ପାଟିକୁ ମିଠା ହାତକୁ ଅଠା ବଇନା ଦବାକୁ କରିବ ଚିଠା ଯେବେ ନାହିଁ ପାଛେ ଛିଣ୍ଡା କେଶ ତେବେ ଚଳି ଯାଅ ବନବାସ ଆସିଗଲା ଆସିଗଲା ଏ ଶୁନୁ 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 ପାମ୍ପୁଡ଼ି ନିଆ ମୋର କୁନାକୁନି ପଇସା ପତ୍ର ନାହିଁ ଅଭାବ ମାନେ ମୁଣ୍ଡ ଟିଣ ହେଇଯାଉଛି ସମସ୍ତଙ୍କର ଜାଣିଛୁ ରଜଟା ଆଗକୁ ଅଛି ରଜଟା ତ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନା ଭାଇ ମନ ଦୁଃଖ କିଏ ମୋ ପାଖରେ ଗୋଟେ ଆଇଡିଆ ଅଛି ନବ ମୋଠୁ ଆହୁରି ତମେ କହୁଛ ମରିଗଲା ବେଳକୁ ଲୋକ କୁଟା କ୍ଷୀରଟାକୁ ସାହା ମତେ ଆଇଡିଆ ଦିଅ ଜଲ୍ଦି ଦଉଛୁ ଘରେ ଗୋଟେ ଜିନିଷ ଅଛି ଆମ ଘରେ ଗୋଟେ ଜିନିଷ ଅଛି କିରା କରିବ ଆମ ଜିନିଷଟା ବିକ୍ରି କରିବା କଣ କରିବା ଏଇ ଯୋଉଟା ମୁଁ ଭାଇ ରଖିଛି କହନି ହେଇ କାର୍ଟୁନ ବିକ୍ରି କରିବା କଥା କହୁଛୁ ମୋ ଜୀବନ ଖାଇଦବ ମାରିଦବ ମତେ ଆରେ ଭାଇ ଏନେ ଘରେ ନାଇଁ ନା ତୁ କହୁଛୁ ତା ଜିନିଷ ବିକ୍ରି ଦେବା ପାଇଁ ବାସ୍ ଏଇଟା ତମେ ମୌକା ଜାଗା ଜାଗାରେ ମାର କଥା କହନି ଜାଗା ଜାଗାରେ ମାର କଥା କହିକି ମତେ ମାରିଦବୁ ଜୀବନ ତୁଇ ଜଣା ପଡୁଛି ଇନ୍ଦିରେ ତ ମାନେ ମାଡ଼ ଖାଇ ଖାଇ ମୋର ଅବସ୍ଥା ନାହିଁ ଦେଖିବୁ ହେଲେ ପିଠି ଅବସ୍ଥା ନାହିଁ ପୁଣି କହୁଛୁ ଆହୁରି ବିକ୍ରି କାର୍ଟୁନ କହନି ହେରା କଥା ମତେ କହନି ତୁଇ ଆଉ ଜାଗା ଖୋଜିଲାଟେ ଆମେ ଜିନିଷ ବିକିଦବା ଆଉ କହନି ଜିନିଷ କଥା କଣ ଉପାୟ କଣ ଅଛି ଯଦି କହ ସେଇଟା ବିକିଦେଲେ ଏଇଟା ଉପାୟ ନା ତମେ ମତେ ମାରିବ ଦିଟା ଯାକ ଦିନେ ନା ଦିନେ ମତେ ମାରିବ ମୁଁ ଭାବୁଛି ଆର ଦେଖ ରଜ ଖର୍ଚ୍ଚ କଥା ତମେ କହୁଛ ମାନେ ତମ ରଜ ପାଇଁ ତମ ପାଇଁ ମରିବି କି ଭାଇ ତମ କଥା ଆମେ ବୁଝିବ ଏଇଲେ ବିକିଦବା କିଛି ବୁଝିବ ନା କିଛି ନହେଲେ ଦିନ 200 ଟଙ୍କା ହବ 200 ଟଙ୍କା କଣ ଆଣିବା ତାହେଲେ थम्स अप डाली पके आउ चार्ज थम्स अप चार्ज दे चलो आगे बिकी दो देखिया भाई को चला मैं भाई आइले जा ए टिनो टिनो पुनिग्रा तो दे आसे याडा केते कार्टून केते रे तोसी कार्टून छोट टंका रे कार्टून आउरी लोक दउ जंदी छोट टंका रे भाई सब न बुझा भाई एते गां गां साडा चार्ज न बुझा मते साडा केते टंका दबो ग आठ दबो हो चलो अरे तो लगा से आ नहीं देख देख भीतर देख खाउती पकड़ दे बाबू देखो देखो आउ नहीं तो नहीं ना पुत्र ओए देखि त कर इरे तो मारी भगी मो घर लागो कि मते से मन जमा पडुची ए सब रखि तो माय बोल करे माने घर गुरी मोर बिकी दबो त भाई से एक 200 टका हबो कि नहीं कहलु मता 200 टका हबो कि नहीं एक जगह पे सुदम तो 30 35 किलो कम किलो ना ये 30 35 किलो काटुन दो जी किलो नहीं बोली कहतले किलो नहीं बोली कहतले किलो दउ जी नहीं काटुन खाली कहतले 30 35 किलो पलाड़ा में आने उधर करवा देला हो इरे एइतिको तो 30 35 किलो हबनी तो 200 टका कर देबो 10 8 टका 7 टका लेखा के देबो काम करू 30 35 किलो करि दो केंदी करबा पचारु छ ग्रे आइडिया मास्टर को आइडिया मागु छ देखो इने कर दउ छी देखो दियो देखो केंदी 3 केजी दा 30 केजी हो जा बेड़ा थिले आ बुद्धि हमर नाही ना कि देखो ताको खाली केंदी बकरा बना हां हां मोदा दे किलो दा होते बुद्धि ମୁଁ ବିକ୍ରି କରୁନି କେତେବେଳେ ଦଉଛନ୍ତି ଆଗକୁ ବିକ୍ରି କରୁନି ଯଦି ଆସିଲେ କୁଳ ଆଣିବ ପାଦ ଧୁଳି ଦେଇଦେବି ହେଲା ଖେଳ ପୁରା ଦଉଛନ୍ତି ଭାଇ ମୁଁ ତ 30 କେଜି କହିଲି କରିଦେବି ଆଉ ଖେଳ ପୁରା ନେଲେ ଦେଲେ छोकरे भेजा ना ठोक भाई 200 टका कुछ ना 200 टका के 3 लाख रखि मूल्य नाही हमर 3 लाख रो सब 35 किलो तम कहला सब जगह 30 किलो होला 3 दियो सात मखाने ପାଇଁ କିଛି ତ 50 टका दियो 50 दियो ता हाथी दियो रा कोन उपराते तो मुआ टिके तो हो 20 टका 20 टका ना रखो 20 टका ओ रज ପାଇଁ ଦେଲୁ ଆଉ ଭାଇ ଯାଅ
ହଉ ଭାଇ ଚାଲ ଏରା ନେଇ ଦଉଛି ପୁଣି। ଭାଇ ବି ଦୁନିଆରେ ଲୋକ ଆସିବେ ଆଉ ଖାଇ ଯାଉନା ଶଳା ଏଇଠୁ କିଲେ ପୋଲାଟା ପାଇଁ ଆଇଲେ ଯେ ଶଳା ମତେ କଣ କରୁଛି ଶଳା 15 କିଲୋ ଖଣ୍ଡେ ବେর କରିଦେବି ଛାଡ଼ ଶଳା ଭାଗ୍ୟ ମୋର ଖରାପ ଆଜି ଆଉ ରେ ସଫା ଫଫା କରିକି ପଳେଇବୁ ହେଲା ସବୁ ଏଠି କିଛି ପଡ଼ିବନି ଜିନିଷ ଡାକିଲେ ଶୁଣୁନାହାନ୍ତି ପଳଉଛି ପଇସାଟା ନେଇକି କାର୍ଟୁନ ଥିଲି କାର୍ଟୁନ କୁଆଡ଼େ ଗଲା କାର୍ଟୁନ ନାହିଁ କାର୍ଟୁନରେ ଟଙ୍କା ଥିଲା ମୋର ଯେଉଁ କାର୍ଟୁନରେ ପଇସା ରଖିଥିଲି ସେ କାର୍ଟୁନ ବି ନାହିଁ ଆଉ ବୁଲୁ ବୁଲୁ ପଳେଇଲୁ ସେ କାର୍ଟୁନ ରଖିଲି ସେ କାର୍ଟୁନ କୁଆଡ଼େ ଗଲା କୋଉ କାର୍ଟୁନ ଭାଇ? ସେ ଉପରେ ଗୋଟେ କାର୍ଟୁନ ଥିଲା ସେ କାର୍ଟୁନ କୁଆଡ଼େ ଗଲା ଭାଇ କାର୍ଟୁନ ମୁଁ ଜାଣିନି। କ'ଣ ଜାଣିନୁ ଆଉ ବାହାର ଲୋକ ଆସିଲା ଚୋରି କରୁଛନ୍ତି କାର୍ଟୁନ ନାଇଁ ଭାଇ ମାରିକି ଗାଲ ଫଟୋ ଭାଇ ଦେଇଛି ଭାଇ ମୁଁ ଜାଣିନି କାର୍ଟୁନ। ଗୋଟେ କାର୍ଟୁନ କାହିଁ କାର୍ଟୁନ ମୋର କାର୍ଟୁନ ଦରକାର ଭାଇ ବିକି ଦେଇଛି ମାରିକି ତ ଗାଲ ଫଟୋ ଦେବି ଭାଇ ଚିଞ୍ଚୁ ନା ଭାଇ ଭାଇ ପଇସା ନଥିଲା କିରା କରିବି ଆଉ ପଇସା କଥା ତୁ ମାଗି ପାରିଥାନ୍ତୁ ମୋତେ ଭାଇ କେତେ ଆଉ ତମକୁ ମାଗିବି ସବୁଦିନ କେତେ ମାଗୁଛି ତୁ ଯେବେ ମାଗୁଛୁ ଦେଉଛି ନାହିଁ ପଇସା ମୁଁ ଭାଇ ମୁଁ କ'ଣ ନାହିଁ କରୁଛି କି ଦେଇନ ବୋଲି କୋଉଠି ବିକିଛୁ ଏ ଗୋଟେ ଆଇଥିଲା ନବା ପାଇଁ ଭଗବାନ ଏ ଯେଉଁ ଆମ ଘର ଯେଉଁ ଛିଡ଼ା ହେଇଥିଲା ସେ ଲୋକ ହଁ ଭଗବାନ ମୋର ଡାକୁଥିଲା ମୁଁ ଯେଉଁ ଶୁଣିଲିନି ତା କଥା କିରା ପାଇଁ କି କିରା ହେଲା କି ଆରେ ତୁ ତୋତେ କେମିତି ମୁଁ ବୁଝେଇବି ମୁଁ କିଛି ଜାଣିପାରୁନି ମୋର ସେ କାର୍ଟୁନର ଟଙ୍କା ଥିଲା ଭାଇ ହେରା ତୋର କ'ଣ ରହିছে କି ତୁ ମତେ କହିବୁ ଜବାବ ଦେଲା ମତେ ହେରା କ'ଣ ରହିছে କି ସେଇଠି ତୁ ଟଙ୍କା ରଖିବା ଜିନିଷ 5-7 ହଜାର ଟଙ୍କା ମୋର ଥିଲା ମୁଁ କ'ଣ କରିବି ବର୍ତ୍ତମାନ ଭାଇ ଭାଇ ହେ ଥିବ ଲୋକଟା ଥିବ ଚାଲ ଦେଖିବା ଚାଲ ସେଇଟା ସେଇଟା ପଇସା ରଖିବା ଜାଗା ଜଲ୍ଦି ଚାଲ ସେ କୁଆଡ଼େ ଗଲା ସେଇଟା ଆଉଛି ତ ଲୋକଟା ଆଉ ଏଇ ମୋ ଏମିତିଆ ଗରିବ ଲୋକକୁ ଏମାନେ ଭାଇ ଠକିବା କଥା କିଏ ଢୋକିଲା ବେ ଆଜ୍ଞା 10 କିଲୋ ହବର କାର୍ଟୁନ ମୁଇଁ ନେଲି ଯେ ସେଠାରେ ମୋତେ 15-20 କିଲୋ ଖଣ୍ଡେ ଇଟା ଦେଇ ଇଟା ବାହାରିଲା ଆଉ କିଛି ବାହାରିଲାନି ଭାଇ ଆମେ ଗରିବ ହେଇଥାଇପାରୁ କୁଳିଆ ଖାଉଛୁ ହେଲେ ଆମର ମାନବିକତା ଗୋଟେ ଜିନିଷ ଅଛି ଏଇ କାର୍ଟୁନ ଯେଉଁ ନେଲି ଇଟା ବାରକେଇଲି ଆଉ କାଳେ ଦେଇଥିବେ ବୋଲି ମୁଁ ଏ କାର୍ଟୁନ ଚେକ୍ କଲା ବେଳକୁ ଆଜ୍ଞା ତୁମର 5-7 ହଜାର ଖଣ୍ଡେ ଟଙ୍କା ବାହାରିଛି ଆମେ କେବେ କାହାକି ଠକିନୁ ଏଇ କାର୍ଟୁନ ଇଏରୁ ଯେଉଁ 2 ପଇସା ବାହାରୁଛି ସେତିକିରେ ଚଳୁଛି କୁଳିଆ ଦିନ